ଶୁଭ ସକାଳ। ମୁଁ ଶିକ୍ଷୟିତ୍ରୀ ସୁନୀତା ପଣ୍ଡା ମୋର ପ୍ରିୟର ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ରେ ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତ ପୂର୍ବ ଶ୍ରେଣୀରେ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ଘର କାମ ଦେଇଥିଲି, ନିଶ୍ଚିତ ଭାବେ କରିଥିବ ବୋଲି ଆଶା କରୁଛି। ଆଜି ଆମେ ବଡ଼ ସଂଖ୍ୟାମାନଙ୍କର ବିଭିନ୍ନ ଗାଣିତିକ ପ୍ରକ୍ରିୟା ପଢ଼ିବା। ତୁମ ଗଣିତ ବହିର 10 ନମ୍ବର ପୃଷ୍ଠା ବାହାର କର। ସେଠି ଲେଖା ଅଛି, ଦେଖ, 1.6, ବଡ଼ ସଂଖ୍ୟାମାନଙ୍କରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା। ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। ଉଦାହରଣ 1, 2001 ମସିହାର ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାର ବିବରଣୀ ତଳେ ଦିଆଯାଇଛି। ଦେଖ, ଓଡ଼ିଶାର ଲୋକ ସଂଖ୍ୟା, ପୁରୁଷଙ୍କ ସଂଖ୍ୟା, ମହିଳାଙ୍କ ସଂଖ୍ୟା, ଅନୁସୂଚିତ ଜନଜାତି ଲୋକ ସଂଖ୍ୟା, ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା, ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା, ଏଇ ସବୁଯାକ ବହିରେ ଅଛି। ଦେଖ, ଓଡ଼ିଶାର ଲୋକ ସଂଖ୍ୟା 3,68,04,660। ପୁରୁଷଙ୍କ ସଂଖ୍ୟା 1,86,60,570। ମହିଳାଙ୍କ ସଂଖ୍ୟା 1,81,44,090। ଅନୁସୂଚିତ ଜାତି ଲୋକ ସଂଖ୍ୟା 60,82,063। ଅନୁସୂଚିତ ଜନଜାତି ଲୋକ ସଂଖ୍ୟା 81,45,081। ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 55,17,238। ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 3,12,87,422। ବର୍ତ୍ତମାନ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, 10 ନମ୍ବର ପୃଷ୍ଠାରେ ପ୍ରଶ୍ନ ଅଛି। ପ୍ରଶ୍ନ 1 ହେଉଛି, 2001 ଜନଗଣନା ଅନୁଯାୟୀ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ? ଏ ପ୍ରଶ୍ନର ଉତ୍ତର ଖୋଜିବା। ପୁରୁଷଙ୍କ ସଂଖ୍ୟାରୁ ମହିଳାଙ୍କ ସଂଖ୍ୟା ଏବେ ବିୟୋଗ କଲେ ଆମେ ଜାଣିପାରିବା ଯେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ। ବିୟୋଗ କରିବା। ଆମର ପୁରୁଷଙ୍କ ସଂଖ୍ୟା ଅଛି 1,86,60,570 ଆଉ ମହିଳାଙ୍କ ସଂଖ୍ୟା ଅଛି 1,81,44,090। ବର୍ତ୍ତମାନ ଆମେ ବିୟୋଗ କରିବା ପୁରୁଷଙ୍କ ସଂଖ୍ୟା ଠାରୁ ମହିଳାଙ୍କ ସଂଖ୍ୟା। ତ ବର୍ତ୍ତମାନ ଆମେ ବିୟୋଗ କଲା ପରେ ପାଇଲୁ ଯେ 5,16,480। 1,86,60,570ରୁ 1,81,44,090 ବିୟୋଗ କଲା ପରେ ଆମେ ପାଇଲୁ 5,16,480। ବର୍ତ୍ତମାନ ଆମେ ଉତ୍ତର ପାଇଗଲୁ, 2001 ଜନଗଣନା ଅନୁଯାୟୀ ଓଡ଼ିଶାର ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ 5,16,480 ଜଣ ଅଧିକ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବା, ବାହାର କରିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ଅଛନ୍ତି? ବର୍ତ୍ତମାନ ଆମେ ଉତ୍ତର ବାହାର କରିବା। ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟାରୁ ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ବିୟୋଗ କରିବା, ହେଲେ ଆମେ ଉତ୍ତର ପାଇଯିବା। ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ମାଇନସ୍ ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା। ଆମର ଗ୍ରାମାଞ୍ଚଳରେ କେତେ ଲୋକ ରହୁଛନ୍ତି ନା 3,12,87,422, ଆଉ ସହରାଞ୍ଚଳରେ ରହୁଛନ୍ତି 55,17,238। ତ 3,12,87,422ରୁ 55,17,238 ବିୟୋଗ କରିବା। ବିୟୋଗ କଲେ ଆମର ଆସିବ 2,57,70,184। ବର୍ତ୍ତମାନ ଆମେ ଉତ୍ତର ପାଇସାରିଛୁ, ଓଡ଼ିଶାର ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ଗ୍ରାମାଞ୍ଚଳ ତୁଳନାରେ 2,57,70,184 କମ୍ ଲୋକ ଅଛନ୍ତି। ବର୍ତ୍ତମାନ ଆମର ଆଉ ଗୋଟେ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, 2001 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? ଦେଖିବା, ଆମର 4 କୋଟିରୁ 2001 ମସିହାର ମୋଟ ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ଆମେ ଉତ୍ତର ପାଇଯିବା। ବର୍ତ୍ତମାନ ଆମେ 4 କୋଟିରୁ 3,68,04,660 ବିୟୋଗ କଲୁ। ଏଇଠି ଆମର ଉତ୍ତର ଆସିଲା 31,95,340। ବର୍ତ୍ତମାନ ଆମର ଉତ୍ତରଟି ହେଉଛି, 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ 31,95,340 କମ୍। ବର୍ତ୍ତମାନ ଆମର ଆଉ ଗୋଟେ ପ୍ରଶ୍ନ ହେଉଛି, 2001 ଜନଗଣନା ଅନୁଯାୟୀ ଓଡ଼ିଶାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ ଓ କେତେ ଅଧିକା? ବର୍ତ୍ତମାନ ଓଡ଼ିଶାର ଅନୁସୂଚିତ ଜନଜାତି ଲୋକ ସଂଖ୍ୟାରୁ ଅନୁସୂଚିତ ଜାତି ଲୋକ ସଂଖ୍ୟାକୁ ବିୟୋଗ କରିବା। 81,45,081ରୁ 55,17,238 ବିୟୋଗ କରାଗଲା। ବିୟୋଗ ଫଳ ଆସିଲା 26,27,843। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର ଉତ୍ତର ପାଇସାରିଛୁ। ଉତ୍ତରଟି ହେଉଛି, 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ଅନୁସୂଚିତ ଜାତି ଲୋକ ସଂଖ୍ୟା ମଧ୍ୟରୁ ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ଅଧିକ, ଆଉ 26,27,843 ଲୋକ ଅଧିକା ଅଛନ୍ତି। ବର୍ତ୍ତମାନ ତୁମମାନଙ୍କ ପାଇଁ ଘର କାମ ଅଛି। ଆଜିର ପାଠ ଏତିକିରେ ରଖିବା। ଘର କାମ ହେଉଛି, ଅଭ୍ୟାସ କାର୍ଯ୍ୟ 1.5ର ସମସ୍ତ ପ୍ରଶ୍ନର ଉତ୍ତର ଘରେ କରି ଆଣିବ। ତୁମ ବହିର 11 ନମ୍ବର ପୃଷ୍ଠା ବାହାର କର। ଦେଖ, ଅଭ୍ୟାସ କାର୍ଯ୍ୟ 1.5ରେ ମୋଟ 4ଗୋଟି ପ୍ରଶ୍ନ ଅଛି। ସେଇ ପ୍ରଶ୍ନର ଉତ୍ତର ତୁମେ ଘରେ କରିବ ଆଉ ତା'ର ଫଟୋ ଉଠେଇକି ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ। ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ଅଛି କି ଭୁଲ ଅଛି କହିବେ, ସାବାସୀ ଦେବେ। ଆଉ ଯଦି କିଛି ପ୍ରଶ୍ନର ଉତ୍ତର ସନ୍ଦେହ ରୁହେ, ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ପଚାରି ପାରିବ। ଆଜି ପାଇଁ ଏତିକିରେ ରହିଲି।